ଭାରତୀୟ କ୍ରୀଡା ପ୍ରେମୀଙ୍କ ପାଇଁ ଆଜି ଖୁସି ଖବର। କେବଳ ଖାଲି ହକି କଥା କହିବାନି, ତିନୋଟି ଖେଳରେ ଆଜି ଭାରତ ପାକିସ୍ତାନକୁ ପରାସ୍ତ କରିଛି। ପ୍ରଥମେ ତ ହକିରେ 10-2 ଗୋଲ ବ୍ୟବଧାନରେ ଏସିଆନ ଗେମ୍ରେ ହରେଇଛି, ଏବଂ ଗୋଟେ ପ୍ରକାର ଆମେ କହିପାରିବା ଏଇ ଯୋଉ ଭାରତ ବିଜୟ ହାସଲ କରିଛି ଏଇ ଟୁର୍ଣ୍ଣାମେଣ୍ଟ, ଭାରତ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି। ଏବଂ ଏହା ସହିତ ଏଇ କଥା ମଧ୍ୟ କହିପାରିବା ଭାରତ ଏକ ପ୍ରକାର ସେମିଫାଇନାଲର ନିକଟବର୍ତ୍ତୀ ହୋଇଛି। ସେହିପରି ଭାବେ ଆଜି ଗୋଟେ ଯୋଉ ଖେଳ ଯାଇଥିଲା ସାଫ୍ ଅଣ୍ଡର-19 ଯୋଉ ଫୁଟବଲ ଚାମ୍ପିଅନସିପ୍ ଖେଳ ଯାଇଥିଲା, ସେଥିରେ ମଧ୍ୟ ଫାଇନାଲରେ ପାକିସ୍ତାନକୁ ଭାରତ 3-0 ଗୋଲରେ ପରାସ୍ତ କରିଛି। ସେହିପରି ଭାବେ ଏସିଆନ ଗେମ୍ର ସ୍କ୍ୱାସ୍ରେ ମଧ୍ୟ ଆଜି ଯୋଉ ପୁରୁଷ ଦଳର ସ୍କ୍ୱାସ୍ର ଫାଇନାଲ ଥିଲା, ସେଥିରେ ମଧ୍ୟ ପାକିସ୍ତାନକୁ 2-1 ହରାଇକି ଭାରତ ଗୋଲ୍ଡ ମେଡାଲ ଜିତିଛି। ହକି କଥା ଯଦି ଆଲୋଚନା କରିବା 10-2 ଗୋଲ ଗୋଟେ ବହୁତ ଭଲ ବ୍ୟବଧାନ, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ ଯଦି ଉଜବେକିସ୍ତାନ ବିପକ୍ଷରେ ଭାରତୀୟ ଦଳ 16 ଗୋଲ ସ୍କୋର କରିଥିଲେ, ସେହିପରି ଭାବେ ସିଙ୍ଗାପୁର ବିପକ୍ଷରେ ମଧ୍ୟ ଭାରତୀୟ ଦଳ 16 ଗୋଲ ସ୍କୋର କରିଥିଲେ, ତାପରେ ଜାପାନ ବିପକ୍ଷ ମୁକାବିଲାରେ ମଧ୍ୟ 4 ଗୋଲ ସ୍କୋର କରିଥିଲେ, ଏବଂ ଆଜିର ମୁକାବିଲାରେ 6 ଗୋଲ ସ୍କୋର କରିଥିଲେ। ତେଣୁ ଏସିଆନ ଚାମ୍ପିଅନ୍ସ ଟ୍ରଫି ଯୋଉଟା ଚେନ୍ନାଇରେ ଖେଳା ଯାଉଥିଲା, ସେତେବେଳେ ଭାରତୀୟ ଦଳ ଯୋଉଭଳି ଭାବେ ଦମଦାର ପ୍ରଦର୍ଶନ କରି ଚାମ୍ପିଅନ ହୋଇଥିଲା, ଆମକୁ ଲାଗୁଥିଲା ଏସିଆନ ଗେମ୍ରେ ମଧ୍ୟ ଭାରତୀୟ ଦଳ ଡୋମିନେଟ୍ କରିବ, ଏବଂ ସେହି ପ୍ରକାର ଡୋମିନେଟ୍ ମଧ୍ୟ ଆଜି ଦେଖୁଛେ। ପାକିସ୍ତାନ ଡିଫେଣ୍ଡର ମାନେ ପ୍ରେସରରେ ଯାଇ ଅନେକ ତ୍ରୁଟି ବିଚ୍ୟୁତି କରୁଥିଲେ, ଯାହାଫଳରେ ଭାରତୀୟ ଖେଳାଳି ମାନେ ପେନାଲ୍ଟି ଷ୍ଟ୍ରୋକ୍ ପାଇଥିଲେ, ଏବଂ ଯୋଉଟା ଦିଟା ଯାକ ହରମନପ୍ରୀତ ସିଂ ଯିଏ ରହିଛନ୍ତି ଭାରତୀୟ ଅଧିନାୟକ ସିଏ ଗୋଲରେ କନଭର୍ଟ କରିଥିଲେ, ଏବଂ ତା ସହିତ ସେ ପୁରା ମ୍ୟାଚରେ ଯଦି ଆପଣ ଦେଖିବେ ହରମନପ୍ରୀତ ସିଂ 4 ଗୋଲ ସ୍କୋର କରିଥିଲେ, ସେହିପରି ଭାବେ ବରୁଣ କୁମାର ମଧ୍ୟ 2 ଗୋଲ ସ୍କୋର କରିଥିଲେ। ତେଣୁ ଗୋଟେ ବହୁତ ଭଲର ଆଚିଭମେଣ୍ଟ ଭାରତୀୟ ଦଳ ପାଇଁ କହିବା, ଏବଂ ତା ସହିତ 10-2 ଗୋଟେ ବଡ ମାର୍ଜିନରେ ଭାରତ ପାକିସ୍ତାନକୁ ହରେଇଛି। ଭାରତ ପାଇଁ ଯଦି ନେକ୍ସଟ ମ୍ୟାଚ ଆପଣ ଦେଖିବେ ଅକ୍ଟୋବର 2 ଭାରତ ବାଂଲାଦେଶ ବିପକ୍ଷରେ ଖେଳିବାକୁ ଯାଉଛି, ଏବଂ ଆଶା କରିବା ଭାରତ ଯୋଭଳି ଭାବେ 4 ମ୍ୟାଚରେ ବିଜୟ ହାସଲ କରିଛି, ବାଂଲାଦେଶ ଯଦି ଆପଣ ଦେଖିବେ FIH ରାଙ୍କିଙ୍ଗରେ ଭାରତ ଅପେକ୍ଷା ବାଂଲାଦେଶ ବହୁତ ତଳେ ଅଛି, ଏବଂ ପୂର୍ବରୁ ଯେତେ ବି ବାଂଲାଦେଶ ବିପକ୍ଷରେ ଆମର ହକିରେ ମୁକାବିଲା ହେଇଛି ଏକ ପ୍ରକାର ଏକପାଖିଆ ମୁକାବିଲା ହେଇଛି, ଏବଂ ଭାରତୀୟ ଦଳର ପଲ୍ଲା ସବୁବେଳେ ଭାରି ରହିଛି। ତେଣୁ ଆଶା କରିବା ଭାରତୀୟ ଦଳ ମଧ୍ୟ ଗୋଟେ ବହୁତ ଭଲ ପ୍ରଦର୍ଶନ କରୁ, ଏବଂ ସିଧାସଳଖ ଭାବେ ବାଂଲାଦେଶକୁ ପରାସ୍ତ କରିବା ସହ ସେମିଫାଇନାଲରେ ପ୍ରବେଶ କରୁ, ଏହା ହିଁ ସମସ୍ୟା ଆମେ ଆଶା କରିବା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆମ ସମ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହେଇଥିଲେ, ତମାମ ଅପଡେଟ୍ ଦେଉଥିଲେ। ଏସିଆନ୍ ଗେମ୍ସରେ ଜାରି ରହିଛି ଭାରତର ମେଡାଲ ହାସଲ। ସ୍କ୍ୱାସ୍ରେ ଭାରତକୁ ମିଳିଛି ସ୍ୱର୍ଣ୍ଣ। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଫାଇନାଲ ମୁକାବିଲାରେ ଚରମରେ ଥିଲା ରୋମାଞ୍ଚ ଓ ସଂଘର୍ଷ। ପ୍ରଥମ ମ୍ୟାଚ୍ରେ ଭାରତର ମହେଶଙ୍କୁ ପାକିସ୍ତାନର ନାସିର ହରାଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା ଭାରତ। ନିର୍ଣ୍ଣାୟକ ସେଟ୍ରେ ମ୍ୟାଚ୍ ଓ ସ୍ୱର୍ଣ୍ଣ ପଦକକୁ ହାତେଇ ନେଇଥିଲେ ଭାରତର ଉଭୟ। ସେପଟେ ମିକ୍ସଡ୍ ଡବଲ୍ସରେ ଭାରତର ରୋହନ ବୋପାନ୍ନା ଓ ଋତୁଜା ଭାସ୍ଲେଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ସପ୍ତମ ଦିନରେ ଆଜି ଭାରତକୁ ମିଳିଛି 10ମ ଗୋଲ୍ଡ। ଚାଇନିଜ୍ ତାଇପେଇର ଲିଆଙ୍ଗ ଓ ହାଓ ଫୁଆଙ୍ଗ ଯୋଡ଼ିକୁ 2-6, 6-3 ଓ 10-4 ହରାଇଥିଲେ। 43 ବୋପାନ୍ନାଙ୍କୁ ଏହି ସଫଳତା ମିଳିଛି। ଏସିଆନ୍ ଗେମ୍ସରେ ଟେନିସ୍ରେ ଭାରତର ଏହା ହେଉଛି ଦ୍ୱିତୀୟ ମେଡାଲ। ପୂର୍ବରୁ ପୁରୁଷ ଡବଲ୍ସରେ ସିଲଭର ଜିତିଥିଲା ଭାରତ। ସେପଟେ ଆଜି ପୁରୁଷ 10,000 ମିଟର ଦୌଡ଼ରେ ମଧ୍ୟ ଭାରତକୁ ରୌପ୍ୟ ଓ ବ୍ରୋଞ୍ଜ ପଦକ ମିଳିଛି। କାର୍ତ୍ତିକ କୁମାର ରୌପ୍ୟ ପଦକ ହାତେଇଥିବା ବେଳେ ଗୁଲବୀରଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ଏଥିସହ ଭାରତର ମୋଟ ମେଡାଲ ସଂଖ୍ୟା 38 ପହଞ୍ଚିଥିବା ବେଳେ 10 ସ୍ୱର୍ଣ୍ଣ, 14 ରୌପ୍ୟ ଓ 14 ବ୍ରୋଞ୍ଜ ପଦକ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।